4 ବର୍ଷ ହେଲାଣି ରେନେ ଭାରତ ସଂସ୍ଥାରେ କାମ କରୁଛି। ଆମର ଡିଜିଟାଲ ଗ୍ରୀନ ପ୍ରୋଗ୍ରାମ ଆରମ୍ଭ ହେଲା ଠୁ ଆଉ ସେଇ ପ୍ରୋଗ୍ରାମ ଭିଡ଼ିଓ ସୁଟିଂ ଯେଉଁ ସୁଟିଂ ହେଉଛି ତା ମୁଁ ଏଡିଟିଂ କରୁଛି ଏବଂ କୃଷିଭିତ୍ତିକ ଭିଡ଼ିଓ ଏଡିଟିଂ କଲାବେଳେ ମୁଁ ସେଠୁ ବହୁତ ଜିନିଷ ଶିଖିବାକୁ ପାଇଲି, ଯେଉଁଟାକି ଆମ ଘରେ ଯାଇକି ପରିବାର ସହିତ ଆଲୋଚନା କରୁଛି ଆଉ ବିଲରେ ଏବଂ ବାଡ଼ିରେ ଚାଷ କରୁଛୁ। ମୁଁ ସେଥିରୁ ଭଲ ଅମଳ ପାଉଛୁ ଏବଂ ଲାଭବାନ ମଧ୍ୟ ହେଉଛୁ। ଏଇ ବର୍ଷେ ହେବ ଆମର ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ଚାଲିଛି, ସେଇ ଭିଡ଼ିଓ ମଧ୍ୟ ମୁଁ ଏଡିଟିଂ କରୁଛି ଏବଂ ସେ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ ମୋର ବାହାଘର ହୋଇଥିଲା ଏବଂ ମୁଁ ଗର୍ଭବତୀ ଥିଲି। ଭିଡ଼ିଓ ଏଡିଟିଂ କଲାବେଳେ ମୁଁ ଗର୍ଭବତୀ ମାଆର କାର୍ଯ୍ୟଭାର, ତାର ଖାଦ୍ୟ ଏବଂ ତାର ଆଇରନ୍ ବଟିକା ଖାଇବାର ଗୁରୁତ୍ୱ ସେ ବିଷୟରେ ଜାଣିବାକୁ ପାଇଲି ଏବଂ ତାହା ମୁଁ ମୋ ନିଜଠାରେ ମଧ୍ୟ ବ୍ୟବହାର କଲି। ଦିଦି ନମସ୍କାର। ହଁ ନମସ୍କାର। ଆଉ କାମ କରୁଛନ୍ତି? କରୁଛି। ଆଚ୍ଛା, ମୁଁ ଭାରତ ଅଫିସରେ କାମ କରୁଛି। ସେଇଠି ଯେତେବେଳେ ମୁଁ ଭିଡ଼ିଓ ଏଡିଟିଂ କରୁଥିଲି ଦେଖିଲି ଯେ ଆୟୁର୍ବେଦ ବଟିକାର ଗୁରୁତ୍ୱ, ଗର୍ଭବତୀ ମା ପ୍ରତିଦିନ ଗୋଟିଏ ଲେଖାଏଁ କରି 100 ଦିନ ଆୟୁର୍ବେଦ ବଟିକା ଖାଇବା ଦରକାର। ଏ ବଟିକା ଆପଣ ନିଅନ୍ତୁ। ଆଜି ମୁଁ ଅଫିସରେ ଆଇରନ୍ ବଟିକା ଆଉ ଗର୍ଭବତୀ ମାଆର କାର୍ଯ୍ୟଭାର ବିଷୟରେ ଭିଡ଼ିଓ ଏଡିଟ୍ କରିଥିଲି। ସେଇଠି ଜାଣିବାକୁ ପାଇଲି ଯେ ଗର୍ଭବତୀ ତା'ର କେମିତି ଆଇରନ୍ ବଟିକା ଖାଇଲେ କ'ଣ ହେବ, ତା'ର ଉପକାରିତା କ'ଣ, ଆଉ ଗର୍ଭବତୀ ମହିଳା କେମିତି ଭାରି କାମ କରିବ ନାହିଁ ଆଉ କମ୍ ହାଲକା କାମ କରିବ, ଏ ବିଷୟରେ ମୁଁ ଜାଣିଲି। ତାପରେ ଅଙ୍ଗନବାଡ଼ି ଯାଇଥିଲି, ଅଙ୍ଗନବାଡ଼ି ଦିଦି ବି ମୋତେ ଠିକ୍ ସେଇ କାମ କଥା କହିଲେ ଆଉ ଏଇ ଆଇରନ୍ ବଟିକା ଦେଇଛନ୍ତି, ଏଗୁଡ଼ା ଖାଇବା ପାଇଁ କହିଛନ୍ତି। ବଟିକା ଖାଇଲୁ ନାହିଁ? ମୁଁ ଭୁଲି ଯାଇଛି ବଟିକା ଖାଇବା ପାଇଁ। ଖା, ଏଇନା ତାହେଲେ ତ ନାହିଁ ଖାଇଥିଲି ବଟିକା, ଭୁଲି ଯାଇଥିଲି, ମନେ କରିଦେଲୁ ଠିକ୍। ଛୁଆ ଜନ୍ମ ହେଲା ବେଳକୁ 3 କେଜିର ଥିଲା। ସେ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ମୁଁ ତାକୁ କଷ କ୍ଷୀର ଦେଇଥିଲି ଏବଂ ସେ ବର୍ତ୍ତମାନ 4 ମାସ ରହିଛି, କେବଳ ମାଆ କ୍ଷୀର ଖାଉଛି, ଅନ୍ୟ କିଛି ବାହାର ଖାଦ୍ୟ ଦିଆଯାଏ ନାହିଁ। କର୍ମଜୀବୀ ମହିଳା କିପରି ସ୍ତନ୍ୟପାନ କରାଇବ ସେ ବିଷୟରେ ମୁଁ ଭିଡ଼ିଓ ଏଡିଟିଂ କଲାବେଳେ ଜାଣିଛି ଏବଂ ବର୍ତ୍ତମାନ ମୁଁ ମୋର କାମରେ ଯୋଗ ଦେଇଛି, ଯାହାଫଳରେ କି ମୋର ଛୁଆକୁ ମଧ୍ୟ ଆଣିବା ପାଇଁ ପଡ଼ୁଛି। ମୋର ସ୍ୱାମୀ ଏବଂ ଶାଶୁ ମୋତେ ସହଯୋଗ କରୁଛନ୍ତି। ଏଇଟା କହିଦିଅ।